ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 22 ଓ 23। ଆବଦେତାନି ରିକ୍ଷ୍ୟହମ୍ ଯୋଧୁ କାମନ ବସ୍ତିଦାନ କର୍ମେୟ ସହ ଯୋଧୁ ବ୍ୟମସ୍ମିନ ରଣ ସମୁଦ୍ୟମେ। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି କି ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନା ମଧ୍ୟରେ ଏପରି ଠିଆ କରନ୍ତୁ, ଏହି ଯୁଦ୍ଧ ରୂପକ ବ୍ୟାପାରରେ ମୋତେ କାହା ସହିତ ଓ କାହା ବିରୁଦ୍ଧରେ ଯୁଦ୍ଧ କରିବାର ଅଛି, ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇ ସେହି ଯୁଦ୍ଧ ବିଳାସୀ ବିପକ୍ଷୀ ଯୋଦ୍ଧାମାନଙ୍କୁ ମୁଁ ଟିକେ ଠିକ୍ ସେ ଦେଖିବା ପର୍ଯ୍ୟନ୍ତ ମୋ ରଥକୁ ଠିଆ କରନ୍ତୁ। ଶ୍ରେଷ୍ଠ ମାନନ ବେକ୍ଷେ ଅହମ୍ ଯ ଏତ୍ର ଅତ୍ର ସମାଗତାଃ ଧାତ ରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକିତ୍ସବଃ। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି ଯେ ହେ ମାଧବ, ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ରାଜାମାନେ ଏହି ସେନାରେ ଉପସ୍ଥିତ ଅଛନ୍ତି ଦୁର୍ଯ୍ୟୋଧନ ସପକ୍ଷରେ ଓ ଆମ ବିପକ୍ଷରେ ଯୁଦ୍ଧ କରିବା ପାଇଁ, ମୁଁ ସେହି ରାଜାମାନଙ୍କୁ, ସେହି ସମ୍ବନ୍ଧୀମାନଙ୍କୁ ମୁଁ ଠିକ୍ ରୂପେ ଦେଖିବାକୁ ଚାହେଁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।